ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଡିଷ୍ଟ୍ରିକ୍ଟ କୋର୍ଟରେ ନିଯୁକ୍ତି ବିଷୟରେ ଜାଣିବାକୁ ଯାଉଛେ। ଏଠି ଆମେ ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି ଆପଣଙ୍କ ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ଆପଣମାନେ ଯଦି ଚାହୁଁଛନ୍ତି ନିଜ ନିଜ ଏରିଆରେ ଏବଂ ନିଜ ନିଜ ବ୍ଲକ୍ ଏବଂ ନିଜ ନିଜ ପଞ୍ଚାୟତ ଏବଂ ନିଜ ନିଜ ଡିଷ୍ଟ୍ରିକ୍ଟରେ ଚାକିରି କରିବାକୁ ଚାହୁଁଛନ୍ତି ତାହେଲେ ଆମ ସହିତ ଯୋଡ଼ି ହୋଇ ରହିବାକୁ ପଡ଼ିବ। ଆମେ ଏଠି ପ୍ରଥମେ ଡିସ୍କସନ୍ କରିବା। ଆଜି ଆଜି ଯେଉଁ ନୋଟିଫିକେସନ୍ଟି ଆସି ଡିସ୍କସନ୍ କରିବା। ଏଜ୍ ଆପଣଙ୍କର କ'ଣ ରହିବ, କେତେରୁ କେତେ ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ସାଲାରୀ ଆପଣଙ୍କର କେତେ ଟଙ୍କା ରହିବ, ମାସିକ ଦରମା ଆପଣଙ୍କର କେତେ ଟଙ୍କା ରହିବ ଏବଂ ନମ୍ବର ଅଫ୍ ପୋଷ୍ଟ କେତେ ପୋଷ୍ଟ ଏଠି ଖାଲି ଅଛି, ସିଲେକ୍ସନ୍ ଆପଣଙ୍କର କେମିତି କରାଯିବ ଏବଂ ଲିଷ୍ଟ ଅଫ୍ ଦ ଡକୁମେଣ୍ଟ କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ହାଉ ଟୁ ଆପ୍ଲାଏ, କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ରିଆଲିଟି ଚେକ୍ କରି ନେବା। ଦେଖନ୍ତୁ ଆପଣମାନେ ଡିଷ୍ଟ୍ରିକ୍ଟ ଇ କୋର୍ଟ ଆପଣ ନବରଙ୍ଗପୁର ଆପଣମାନେ ୱେବସାଇଟ୍କୁ ଯିବାକୁ ପଡ଼ିବ। ଗଲା ପରେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେ ୱେବସାଇଟ୍କୁ ମଧ୍ୟ ଯାଇପାରିବେ। ଗଲା ପରେ ଆପଣଙ୍କ ରିକ୍ୱାରମେଣ୍ଟ ଅପ୍ସନ୍ ଉପରେ କ୍ଲିକ୍ କରିବେ। ରିକ୍ୱାରମେଣ୍ଟ ଅପ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଗୋଟେ ଖୋଲିଯିବ। ଏଇ ଟାଇପ୍ର ପେଜ୍ ଖୋଲିଲା ପରେ ଆପଣଙ୍କର ନମ୍ବର ୱାନ୍ ଯେଉଁ ଲେଖାଯାଇଛି ତାପରେ ଉପରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପେଜ୍ ଖୋଲିଯିବ। ମୁଁ ଆପଣଙ୍କୁ ଆରି ବିଷୟରେ ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରାଇକି ଦେଖାଇଦେବି ଏବଂ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ଏବଂ କ'ଣ ରହିଛି ପ୍ରୋସିଜର୍, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଆଗକୁ ମଧ୍ୟ ଆପଣମାନଙ୍କ ସ୍ପୋକନ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟିଂ ହେବାକୁ ଯାଉଛି, ତ ଆପଣମାନେ ଆମ ସହିତ ଯୋଡ଼ି ହିଁ ରୁହନ୍ତୁ ଏବଂ ପ୍ରଫେସର ସ୍ୱରାଜ କୁମାର ବେହେରା ଆପଣମାନଙ୍କର କ୍ଲାସ୍ ନେବେ। ବହୁତ ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ରହିବ ଆପଣମାନଙ୍କ ପାଇଁ ସ୍ପୋକନ୍ ଇଂଲିଶ କ୍ଲାସ୍, ଏବଂ ଆପଣମାନେ ଆମ ସହିତ ଯୋଡ଼ି ହିଁ ରୁହନ୍ତୁ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ନୋଟିଫିକେସନ୍ଟି ରହିଛି ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର ଆପଣଙ୍କର ରହିଛି ନିଯୁକ୍ତି ସୁଯୋଗ ରହିଛି। ଏଠି ଆପଣଙ୍କ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏଠି ଆପଣଙ୍କର ଦେଖନ୍ତୁ ଆପଣମାନେ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଆସୁଛି ଗ୍ରୁପ୍ ସି ପୋଷ୍ଟ ଖାଲି ରହୁଛି ଏବଂ ଆପଣଙ୍କ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ମେନ୍ସନ୍ ମଧ୍ୟ କରାଯାଉଛି। ଆଜିଠୁ ଷ୍ଟାର୍ଟିଂ ହୋଇଗଲା ଆପଣମାନଙ୍କର ଜର୍ନି, ଆପଣମାନଙ୍କୁ ଆଜିଠୁ ଆମେ ଅପଡ଼େଟ୍ ଦେଇ ଚାଲିବୁ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ଏବଂ ଆପଣଙ୍କର ଦେଖନ୍ତୁ ଏଠି ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ ଟ୍ରିପଲ୍ ଆଇ ପୋଷ୍ଟ ଖାଲି ଅଛି, ଗ୍ରୁପ୍ ସି ପୋଷ୍ଟ ଏଠି ଖାଲି ଅଛି ଆପଣଙ୍କର ଲେବୁଲ୍ 7 ଆପଣଙ୍କର ଅନୁସାରେ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ। ଗୋଟେ ଜିନିଷ ଏଠି ଆପଣଙ୍କର ରହିଛି ଓଆର୍ଏସ୍ ଏସ୍ପି ରୁଲ୍। ଦେଖନ୍ତୁ ଏଠି ଲେଖାଯାଇଛି ଓଆର୍ଏସ୍ ଏସ୍ପି ରୁଲ୍ କ'ଣ, ଓଆର୍ଏସ୍ ଏସ୍ପି ରୁଲ୍ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଓଆର୍ଏସ୍ ଏସ୍ପି ରୁଲ୍ ଅନୁସାରେ ଯେଉଁ 2017 ଅଣ୍ଡର ଓଆର୍ଏସ୍ ଏସ୍ପି ରୁଲ୍ କ'ଣ ତା ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏଠି ଆପଣଙ୍କର 2ଟି ପୋଷ୍ଟ ଏଠି ଖାଲି ଅଛି, ସେଥିରେ ମହିଳାମାନଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ଅଛି, ଟୋଟାଲ୍ ଉପରେ ଆପଣଙ୍କର 2ଟି ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର ପଦବୀ ପାଇଁ। ଦ୍ୱିତୀୟ ପୋଷ୍ଟ ରହିଛି ଜୁନିୟର କ୍ଲର୍କ କପିଷ୍ଟ ରହିଛି, ଏଠି ଗ୍ରୁପ୍ ସି ପୋଷ୍ଟ ଖାଲି ଅଛି, 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। 9ଟି ପଦବୀ ଏଠି ଖାଲି ଅଛି ଆପଣମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2ଟି ପଦବୀ ଖାଲି ଅଛି। ଏବଂ ଆପଣଙ୍କର ଏସ୍ଟି ପିଲାମାନଙ୍କ ପାଇଁ ରହିଛି 2ଟି ରହିଛି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ରହିଛି, ଏସ୍ସି ପିଲାମାନଙ୍କ ପାଇଁ ଗୋଟେ ରହିଛି, ଏସ୍ସିବିସି ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି, ଯାହାକି ଆପଣଙ୍କର ମହିଳାମାନଙ୍କ ପାଇଁ ରହିଛି। ଟୋଟାଲ୍ ଉପରେ ଆପଣଙ୍କ 13ଟି ଭ୍ୟାକେନ୍ସି ଖାଲି ଅଛି। ଦେଖନ୍ତୁ ଜୁନିୟର ଟାଇପିଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ଗ୍ରୁପ୍ ସି ପୋଷ୍ଟ ଏଠି ଖାଲି ଅଛି, ଲେବୁଲ୍ 4 ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ, 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ। ଏବଂ 3ଟି ପୋଷ୍ଟ ଏଠି ଖାଲି ଅଛି, ଏବଂ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ଅଛି, ଏବଂ ଆପଣଙ୍କର ଏସ୍ଟି ପିଲାମାନଙ୍କ ପାଇଁ ଗୋଟେ ରହିଛି, ଏବଂ ମହିଳାମାନଙ୍କ ପାଇଁ ଗୋଟେ ରହିଛି, ଏବଂ ସେଇ ଏସ୍ଟି ପିଲାମାନଙ୍କ ପାଇଁ ଟୋଟାଲ୍ ଉପରେ ଗୋଟେ ରହିଛି କେବଳ ମହିଳାମାନଙ୍କ ପାଇଁ। ଦେଖନ୍ତୁ ଏସ୍ସିବିସି ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ରହିଛି, ଏବଂ ଟୋଟାଲ୍ ଉପରେ ଆପଣଙ୍କର 5ଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ଏଠି ରହିଛି ତା'ପରେ ଆପଣଙ୍କର ଅନ୍ରିଜର୍ଭ ପିଲାମାନଙ୍କ ପାଇଁ ଏ ପୋଷ୍ଟ ସବୁ ଖାଲି ଅଛି। ଏଠି ଆପଣମାନଙ୍କର ଏସ୍ସି ପିଲାମାନଙ୍କ ପାଇଁ ରହିଛି, ଏସ୍ସି ପିଲାମାନଙ୍କ ପାଇଁ ରହିଛି, ଏସ୍ସିବିସି ପିଲାମାନଙ୍କ ପାଇଁ ମଧ୍ୟ ପୋଷ୍ଟ ଖାଲି ଅଛି। ଦେଖନ୍ତୁ ଏଠି ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ ଯଦି ଆପଣମାନେ +2 ପାସ୍ କରିଛନ୍ତି ତାହେଲେ ଆପଣମାନେ ଆବେଦନ କରିପାରିବେ, ଏବଂ ଆପଣଙ୍କର ଡିପ୍ଲୋମା ବା DCA ଆପଣଙ୍କର କରିଥିବା ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ କରିଥିବା ଦରକାର, ଏବଂ ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ, ଏବଂ ଆପଣଙ୍କର 18ରୁ 32 ବର୍ଷ ଭିତରେ 7/9/2019 ସୁଦ୍ଧା ହେଇଥିବା ଦରକାର। ଏଠି ଆପଣଙ୍କ ମେନ୍ ଫୋକସ୍ ରହିଛି ଆପଣମାନେ ସ୍ପିକ୍ ଓଡ଼ିଆ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ ଆପଣ ଓଡ଼ିଆ ମଧ୍ୟ ପାଠ ପଢ଼ିଥିବା ଦରକାର ମେନ୍ ରହିଛି, ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ ଆପଣ ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର। ଷ୍ଟେନୋଗ୍ରାଫର ପଦବୀ ପାଇଁ 80 ୱାର୍ଡ଼ ଇନ୍ ସର୍ଟ ହ୍ୟାଣ୍ଡ ରହିଛି ଆପଣଙ୍କ ଷ୍ଟେନୋଗ୍ରାଫର ପଦବୀ ପାଇଁ, ଏବଂ 40 ୱାର୍ଡ଼ ରହିଛି ଆପଣଙ୍କ ଟାଇପିଂ ଇଂଲିଶ ଟାଇପିଂ ରହିଛି ପର୍ ମିନିଟ୍। ଦେଖନ୍ତୁ ଆଉ ଗୋଟେ ମେନ୍ ଫୋକସ୍ ରହିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ ନାଁ ରେଜିଷ୍ଟର କରିଥିବା ଦରକାର। ଦେଖନ୍ତୁ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁମାନେ ନାଁ ରେଜିଷ୍ଟର କରିନାହାନ୍ତି, କାରଣ ଆପଣଙ୍କ ଲାଷ୍ଟ ଡେଟ୍ ମଧ୍ୟ ବହୁତ ସମୟ ରହିଛି, ତା ତାରି ଭିତରେ ଯାଇକି ଆପଣମାନେ ରେଜିଷ୍ଟର କରିନିଅନ୍ତୁ। ଏକ୍ଜାମିନେସନ୍ ଫି ଆପଣଙ୍କର 100 ଟଙ୍କା ରହିବ,
100 টাকা আপনার ট্রেজরি চালান মাধ্যমে কাটবাক পড়ব। এই যে গ্রিন কলর আপনার মেনশন করা যাচ্ছে সেই আড্রেস আপনার কাটবাক পড়ব এবং আপনার এটি এসসি এসটি পিলা মাগণা রয়েছে, কোণী টাকা তাঁর দেওয়া পড়ব না এবং আপনার এক্সাম প্যাটর্ন যে রয়েছে আপনার সিলেকশন প্রোসিজর রয়েছে, সিলেকশন প্রোসিজর আপনার এটি আপনার রিটিন টেস্ট হব, ভাইবা ভয়েস হব এবং কম্পিউটর টেস্ট করা যাব। দেখুন ফার্স্ট রয়েছে আপনার পার্ট ওয়ান রয়েছে আপনার জুনিয়র ক্লর্ক কম কপিস্ট পোস্ট পাই ইংলিশ রয়েছে 100 মার্ক রয়েছে, এরিথমেটিক রয়েছে 100 মার্ক রয়েছে, জেনারেল নলেজ রয়েছে 100 মার্ক রয়েছে এবং আপনার কম্পিউটর সায়েন্স টেস্ট রয়েছে 100 মার্ক রয়েছে, ভাইবা বয়স আপনার 45 মার্ক রয়েছে। এটি আপনার স্থির করা যাই টাইম স্থির করা যাই এবং আপনার দুইটি যে রয়েছে পোস্ট এক্সাম রয়েছে কম্পিউটর টেস্ট এবং ভাইবা বয়স সেমানে সেটা স্থির করে তাঙ্ক কমিটি স্থির করব কেতে সময় আপনার করা যাব। জুনিয়র টাইপিস্ট এবং জুনিয়র স্টেনোগ্রাফর পদবী পাই আপনার যে এক্সাম করা যাব আপনার এটি দেখি নেবে মেনশন করা যাই, তো ভিডিওকে পজ করি দেখিপারে। শেষ তারিখ রয়েছে 7/9/2019 রয়েছে তার শেষ তারিখ রয়েছে, অফিস আওয়ারের ভিতরে আপনার পঠাইবাক পড়ব এবং রেজিস্ট্রি পোস্ট স্পিড পোস্ট মাধ্যমে আপনার পঠাইপারে। দেখুন আপনার ডিস্ট্রিক্ট নবরঙ্গপুর ডিস্ট্রিক্টর অফিসকে আপনার পঠাইবে এবং আপনার কম কম ডকুমেন্ট সব দেওয়া পড়ব, রিসেন্ট পাসপোর্ট সাইজ ফটো আপনার দেওয়া পড়ব, আপনার যেতক পাঠ পড়িছেন তার সার্টিফিকেট দেওয়া পড়ব এবং মেডিকাল সার্টিফিকেট দেওয়া পড়ব, দুইটি ক্যারেক্টর সার্টিফিকেট আপনার দেওয়া পড়ব। দুইটি ক্যারেক্টর সার্টিফিকেট আপনার কোটি পাইবে না আপনার মেডিকালও পাইপারে কিংবা সরপঞ্চ পাইপারে, দুইটি কিন্তু মেডিকালর গোটে আনবে হি সরপঞ্চ গোটে আনিকি আপনার পঠাইপারে এবং টু সেলফ আটেস্টেড এনভেলপ আপনার আফিক্স করবে এবং স্টাম্প সেটা রাখবে রেজিস্ট্রি পোস্ট পাই। দেখুন আপনার 100 টাকার যে ট্রেজেরি চালান কাটিবে তার অরিজিনাল কপি আপনার দেওয়া পড়ব। এ ফর্মটিকে আপনার দেখে দেবি, এই ফর্মটিকে আপনার ফিল আপ করা পড়ব, এই ফর্মটিকে আপনার ফিল আপ করি রেজিস্ট্রি পোস্ট স্পিড পোস্ট মাধ্যমে পঠাই দেবে আর ডিসক্রিপশনে লিঙ্ক দিয়ে দেবি, আপনার সেই লিঙ্ক ক্লিক করি ভিজিট করে পারবে এবং আপনার এই ফর্মটি ডাউনলোড করে পারবে এবং আপনার যা বি আউট ডাউট অনেক কমেন্ট করে পারবে।